ଭାରତୀୟ ବିକାଶ ପରିଷଦ ସଦସ୍ୟ ଓ ବିଭିନ୍ନ ସଂଗଠନ ପକ୍ଷରୁ ଗତ 17/2020ରେ ଘଟିଥିବା ସହରରେ ମାଳମାଳ ଘରୋଇ କ୍ଲିନିକ୍ ଖୋଲିବା ସହ ଅଯଥାରେ ନିରୀହ ରୋଗୀଙ୍କ ମୃତ୍ୟୁ ଘଟୁଛି। ଏହାସହ ଫେବୃଆରୀ 17ରେ ଲାଞ୍ଜିପଲ୍ଲୀ ଅଞ୍ଚଳର ଐଶ୍ୱର୍ଯ୍ୟା ସିଂହଦେଓଙ୍କ ମୃତ୍ୟୁର ସଠିକ୍ ତଦନ୍ତ ସହ ସମ୍ପୃକ୍ତ ଡାକ୍ତର ଏବଂ କ୍ଲିନିକ୍ ମାଲିକଙ୍କୁ ଗିରଫ ଦାବିରେ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ଓ ଶହ ଶହ ସଦସ୍ୟଙ୍କ ସହିତ ଐଶ୍ୱର୍ଯ୍ୟାଙ୍କ ପରିବାର ଲୋକଙ୍କ ସହ ଶତାଧିକ ଅଞ୍ଚଳବାସୀ ବର୍ତ୍ତମାନ DIG ଅଫିସ୍ ଆସି ଦାବିପତ୍ର ଦିଆଗଲା। ଅନ୍ୟମାନଙ୍କ ମଧ୍ୟରେ ଗୁରୁଚରଣ ପାତ୍ର, ରାଜେନ୍ଦ୍ର ଦଳବେହେରା, ହେମନ୍ତ ପଣ୍ଡା, ଗୌରୀ ମହାନ୍ତି ଓ ଅବନୀ ଗୟା ଥିଲେ। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର। ସଭାପତି ଭାରତୀୟ ବିକାଶ ପରିଷଦ, ଆଜି ଆମେ ଏକ ବିରାଟ ରାଲି ବାହାରିଛି ଏବଂ ତା ସହିତ ଗଞ୍ଜାମ ଜିଲ୍ଲାପାଳ ବିଜୟ କୁମାର କୁଲଙ୍ଗେ ଏବଂ ପୂର୍ବତନ CDM ବିଜୟ ପାଣିଗ୍ରାହ ବିରୁଦ୍ଧରେ ବିଏନ୍ପୁର ପୋଲିସ ଷ୍ଟେସନରେ ମାମଲା ରୁଜୁ କରିଛୁ। ତା ସହିତ ଆମର ପ୍ରମୁଖ ଦାବି ହେଉଛି ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁରରେ ଯେତେ ପ୍ରାଇଭେଟ ହସ୍ପିଟାଲକୁ ଲାଇସେନ୍ସ ପ୍ରଦାନ କରାଯାଇଛି ତାହା ହେଉଛି ଓଡ଼ିଶା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ଖିଲାପ କରାଯାଇଛି ଏବଂ ଆମର ଯେଉଁ ଫାୟାର ଡାଇରେକ୍ଟର ଫାୟାର ସର୍ଭିସେସ କଟକ ଅଛନ୍ତି ତାଙ୍କର ମଧ୍ୟ ଆଦେଶକୁ ଅବମାନନା କରାଯାଇଛି ଏବଂ ସେକ୍ରେଟେରୀ ହେଲ୍ଥ ଡିପାର୍ଟମେଣ୍ଟ 2012 ଯେଉଁ ନିର୍ଦ୍ଦେଶ ବି କରିଛନ୍ତି ସେଟାକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି। ଜିଲ୍ଲାପାଳ ଏବଂ CDM ବେନିୟମ ଭାବେ ନିଜର ସ୍ୱାର୍ଥ ପାଇଁ ବୋଲିକି ଯେଉଁ ଲାଇସେନ୍ସ ପ୍ରଦାନ କରିଛନ୍ତି ତୁରନ୍ତ 3 ଦିନ ଭିତରେ ଜିଲ୍ଲା ପ୍ରଶାସନକୁ ଆମେ ବର୍ତ୍ତମାନ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ମାନେ ଅନୁରୋଧ କରିଛୁ। ତୁରନ୍ତ ଯାଞ୍ଚ କରି ଆଉ ଖିଲାପ କରିଥିବା ସମସ୍ତ ଘରୋଇ ପ୍ରାଇଭେଟ ହସ୍ପିଟାଲକୁ ବନ୍ଦ କରାଯାଉ, ତାଙ୍କ ବିରୁଦ୍ଧରେ ନିୟମ ପ୍ରକାର ପ୍ରୋସିକ୍ୟୁସନ ମଧ୍ୟ ଗ୍ରହଣ କରାଯାଉ। ତା ସହିତ ଜିଲ୍ଲାପାଳ ଗଞ୍ଜାମ, ପୂର୍ବତନ CDM ଗଞ୍ଜାମ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ଯେଉଁ ତ୍ରୁଟି ଅପରେସନ କରିଥିଲେ ଗୁରୁଦେବ ହସ୍ପିଟାଲର ମାଲିକ ତ୍ରିନାଥ ସ୍ୱାଇଁ ଏବଂ କଳ୍ପନା ବରାଳ, ଜୁବଲି ସ୍ୱାଇଁ, ପ୍ରତିଭାରାଣୀ ମିଶ୍ର ଏବଂ ଡକ୍ଟର ପ୍ରଭାତ ପାଣିଗ୍ରାହୀକୁ ତୁରନ୍ତ ଗିରଫ କରାଯାଉ। ଦୀର୍ଘ 15 ଦିନ ହେଲା FIR ବିଏନ୍ପୁର ପୋଲିସ ଷ୍ଟେସନ କେସ୍ ନମ୍ବର 48/2000 ରୁଜୁ ହୋଇଥିଲେ ମଧ୍ୟ ଜିଲ୍ଲା ପୋଲିସ ପ୍ରଶାସନ ହାତ ଗୋଡ଼ ବାନ୍ଧି କ'ଣ ପାଇଁ ସେ ବସି ରହିଛନ୍ତି, କୌଣସି ଜଣକୁ ମଧ୍ୟ ଗିରଫ କରିନାହାନ୍ତି। ଭଗବାନ ବିରୋଧ କରୁଛନ୍ତି, କ'ଣ କରିବେ କାର୍ଯ୍ୟାନୁଷ୍ଠାନ କ'ଣ ହବ? ଯଦି ଆମେ ଟାଇମ୍ ଦେଇଛୁ ନିର୍ଦ୍ଧାରିତ ସମୟ ସମୟ ମଧ୍ୟରେ DIG କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ତାହେଲେ ଆମେ DIG ଅଫିସ୍ ସାମ୍ନାରେ ଅନଶନ କରିବା ସହିତ ମାନ୍ୟବର ହାଇକୋର୍ଟରେ ମଧ୍ୟ ଆଶ୍ରୟ ନେବୁ।